ଏଥର ଭର୍ଚୁଆଲରେ ଯୋଗ ଲଞ୍ଚ ହେଲା ଆନ୍ତର୍ଜାତିକ ଯୋଗ ଦିବସ 2021 ପାଇଁ ନମସ୍ତେ ଯୋଗ ଆପ୍ ଭର୍ଚୁଆଲ ପ୍ଲାଟଫର୍ମରେ ଉଭୟ ବ୍ୟକ୍ତିଗତ ଏବଂ ମାନବଜାତିର ହିତ ପାଇଁ ଯୋଗକୁ ଦୈନନ୍ଦିନ ଜୀବନରେ ସାମିଲ କରିବା ପାଇଁ ଏକ ମୋବାଇଲ ଆପ୍ଲିକେସନ୍ ନମସ୍ତେ ଯୋଗ ଆସିଛି। ଯୋଗ ହେଉଛି ସୁସ୍ଥ ଓ ସୁଖୀ ଜୀବନର ଏକ ମାର୍ଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସକ୍ରିୟ ନେତୃତ୍ୱାଧୀନ ସରକାର ସମାଜର ସବୁ ବର୍ଗଙ୍କ ମଧ୍ୟରେ ଯୋଗକୁ ପ୍ରୋତ୍ସାହିତ କରିବା ଲାଗି ପ୍ରୟାସ ଚଳାଇଛନ୍ତି। ଏବେ ଏ ଦିଗରେ ଆସିଛି ଲୋକଙ୍କ ପାଇଁ ଯୋଗ ଆପ୍। ଯୋଗ ପାଇଁ ସମର୍ପିତ ଏହି ମୋବାଇଲ ଆପ୍ଲିକେସନ୍ ନମସ୍ତେ ଯୋଗକୁ ଜନସାଧାରଣଙ୍କ ପାଇଁ ଏକ ସୂଚନା ଭିତ୍ତିକ ପ୍ଲାଟଫର୍ମ ଭାବେ ଡିଜାଇନ୍ କରାଯାଇଛି। ଯୋଗ ବାବଦରେ ସଚେତନତା ବୃଦ୍ଧି କରିବା ଏବଂ ଏହାକୁ ବୃହତ୍ତର ସମୁଦାୟଙ୍କ ଦ୍ୱାରା ସୁଲଭ ବନାଇବା ପାଇଁ ଏଥିରେ ଲକ୍ଷ୍ୟ ରହିଛି। ଯୋଗ କେବଳ ଶାରୀରିକ ସୁସ୍ଥତା ପାଇଁ ଉଦ୍ଦିଷ୍ଟ ନୁହେଁ, ବରଂ ସାମଗ୍ରିକ କଲ୍ୟାଣ ସହିତ ମଧ୍ୟ ଏହା ସଂଶ୍ଲିଷ୍ଟ, ଯାହା ଏହି ମହାମାରୀ ବେଳେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଏଣୁ ଏହି ଆପ୍ଲିକେସନ୍ ସେ ଦିଗରେ ଲୋକଙ୍କୁ ସଚେତନ କରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।